କଣ୍ଟି କାଟି ଦେଇ ଜଳ ଯିବା ଏଟା ମଣିଷ କୃତ୍ୟ ଦୁଇଟି ଯେଉଁ ଏସ୍କେପ୍ ଅଛି ସେ ଦୁଇଟି ଏସ୍କେପ୍ରେ ଯେଉଁ ପାଣି ଆସୁଛି ସିଏ ତଳ ମୁଣ୍ଡରେ ବିପର୍ଯ୍ୟୟ ଆଣୁଛି ଯଦି 22 ବର୍ଷ ସରକାର ରହିଲେଣି ଯଦି ଯୋଡ଼ିଏ ବ୍ୟାରେଜ୍ ମହାନଦୀରେ କରିଥାନ୍ତେ ତଳ ମୁଣ୍ଡରେ ତାହେଲେ ବନ୍ୟା ନିୟନ୍ତ୍ରଣ ହେଇଥାନ୍ତା ମୁଁ ଗୋଟେ ଯେ ଯେମିତି ହଜାର ହଜାର ଚାଷୀ ସବୁ କାନ୍ଦିବେ ଆଉ ଚାଷୀ ପରେ କ'ଣ କରିବେ କିଏ ଦୌଡ଼ା ଦେବ କିଏ ବିଷ କାହିଁ ମରିବ ତା ବି ଗ୍ୟାରେଣ୍ଟି ଯେ ଯେଉଁ ଉଦ୍ଦେଶ୍ୟରେ ଏ ଏସ୍କେପ୍କୁ ତିଆରି କରାଯାଇଥିଲା ଯେ ବଡ଼ ବନ୍ୟା ନ ହେବ ଏବଂ ପାଣି ଯେଉଁ ନଦୀରେ ଆସିବ ଏ ଏସ୍କେପ୍ ବାଟ ଦେଇକି ଇଏ ନିଷ୍କାସନ ହୋଇଯିବ ସମୁଦ୍ରକୁ ବା ଚିଲିକାକୁ କିନ୍ତୁ କ'ଣ ହେଉଛି ଏବେ ପ୍ରତିବର୍ଷ ଲୋକେ ଏଇ ଏସ୍କେପ୍ ଯୋଗୁଁ ବିପର୍ଯ୍ୟୟ ଭୋଗୁଛନ୍ତି ଦୁର୍ଦ୍ଦଶା ଭୋଗ ଦୟାର ବନ୍ଧ ଭାଙ୍ଗି ନାହିଁ କିନ୍ତୁ ଏଇ ଜାଗାରେ ଏସ୍କେପ୍ର ପାଣି ଲୋକଙ୍କୁ ବନ୍ଧ ଭାଙ୍ଗିବା ଠାରୁ ଅଧିକ ଦୁର୍ଦ୍ଦଶା ଦେଉଛି ଏଇଥିପାଇଁ ଯେହେତୁ ତାର ସ୍ଥାୟୀ ପ୍ରତିକାର ପାଇଁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନିଷ୍କାସନ ରାସ୍ତାର ପାଣି ଦୁଃଖ ଆଜି ରାତି 8:30 ରେ।